କୁଜଙ୍ଗ ସବ୍ଜା ସ୍କୋର ନିକଟରୁ ଲୁଟ୍ ଆଜି କୁଜଙ୍ଗ ସବ୍ଜା ସ୍କୋର ନିକଟରୁ ଦମ୍ପତିଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ପଲ୍ସର ଗାଡ଼ିରେ ଆସି 2 ଲକ୍ଷ ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ମତ ଗ୍ରାମର ଶଙ୍କର ପ୍ରସାଦ ମହାନ୍ତି ଏବଂ ତାଙ୍କର ପତ୍ନୀ କୁଜଙ୍ଗ ଷ୍ଟେଟ୍ ବ୍ୟାଙ୍କରୁ ଝିଅ ବାହାଘର ନିମନ୍ତେ ଟଙ୍କା ଉଠାଇ କୁଜଙ୍ଗ କୋର୍ଟ ନିକଟ ଅଟୋ ଷ୍ଟାଣ୍ଡରେ ଘରକୁ ଯିବାକୁ ବାହାରୁଥିବା ସମୟରେ ଏକ ପଲ୍ସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ଝାମ୍ପି ନେଇଥିଲେ। ଖବର ପାଇ କୁଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନେ ଟଙ୍କା ଛଡ଼ାଇ ନେଇଯାଇଥିବା ରାସ୍ତାରେ ଖୋଜାଖୋଜି କରିବା ସହ ନିକଟସ୍ଥ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ଆରମ୍ଭ କରିଛି। ଶଙ୍କର ପ୍ରସାଦ ମହାନ୍ତି ଆପଣ ଯୋଉ ବ୍ୟାଙ୍କରୁ ପଇସା ଉଠେଇକି ଆଣିଲେ କେତେ ସମୟ ହବ ଏ ଘଟଣା? ଏ ଘଟଣା ସେଇ 10:45-11 ଭିତରେ ମାନେ ବାଇକ୍ ଆଣିକି ଆପଣଙ୍କୁ ଆସିଲେ ଆପଣଙ୍କ ପାଖକୁ କେତେ ଜଣ ଥିଲେ ବାଇକ୍ରେ? 2 ଜଣ ଥିଲେ। ଆପଣ ତ ଚିହ୍ନି ପାରୁନାହାନ୍ତି? ନାଇଁ ଆଜ୍ଞା। କ୍ୟାମେରାରେ ଦେଖିଲେ ଚିହ୍ନି ପାରିବେ? ମୁଁ ନଦେଖିଛି ସେ ପଥ ଲୋକର ସାର୍ଟଟା, ସେ ସାର୍ଟଟା ଏମିତିଆ ଇଆଡ଼ୁ ଟିକିଏ ମାଟିଆ ହବ, ସେ ପିଲାଟା ପିନ୍ଧିଲା ପଛ ପିଲାଟା କାଞ୍ଚନବଳା ମହାନ୍ତି। ଆପଣ କୁଆଡ଼େ ଆସିଥିଲେ, ପଇସା କେମିତି ଚୋରି ହେଲା? ଆସିଥିଲୁ ଝିଅର ବାହାଘର, ବ୍ୟାଙ୍କରୁ ପଇସା ଉଠେଇବାକୁ 3 ଲକ୍ଷ ଟଙ୍କା ଉଠେଇକିରି ଆସୁଥିଲୁ। ଅଟୋରେ ଯିବୁ ବୋଲି ଏଇ ବାଟରେ 2 ଜଣ ଲୋକ ଆସି ବାଇକ୍ରେ ପଛ ଲୋକଟାକୁ ଝିଙ୍କି ନେଇ ପଳେଇଗଲା ଆଉ। ଆପଣ ଏତେ କଲେଣି ଥାନାରେ? ହଁ, ଥାନାକୁ ଯାଇଥିଲୁ। ଥାନା ବାବୁ ଯାଇଛନ୍ତି ଗାଡ଼ି ନେଇ ସାଙ୍ଗରେ, ସିସିଟିଭି କ୍ୟାମେରା ଚେକ୍ ଅପ୍ କରିବାକୁ ଯାଇଛନ୍ତି। ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।